ଏ ଲଙ୍କା ରାଜ୍ୟରେ ଏକାକୀ ରହିଅଛି ବୀର ଦଶାନନ। ଆସୁଛନ୍ତି ଆସୁଛନ୍ତି ମୋରି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ସୁଶ୍ୟାମଳ ନୀଳବର୍ଣ୍ଣ କୋଟି କୋଟି ପିତଜେ ବସନ ସ୍କନ୍ଦରେ ପଇତା ପ୍ରଭୁ ହସ୍ତରେ ଧରିଅଛୁ ଧନୁର୍ବାଣ ତୁହି। ହେ ନାରାୟଣ, ବହୁଦିନରୁ ଭକ୍ତ ଦଶାନନ ରହିଥିଲ ନାହିଁ। ପ୍ରଭୁ ପ୍ରକୃତରେ ଯଦି ତୁଇ ଦ୍ୱାପର ଯୁଗରେ ତ୍ରେତୟା ଯୁଗରେ ସ୍ୱୟଂ ନାରାୟଣ ବେଶୀ ତମ ବ୍ରହ୍ମବାଣ ତ୍ରାହି କରିଦିଅ ମତେ ତ୍ରେତୟା ଯୁଗରୁ। ବାରଣ କରୁଛନ୍ତି ଇଷ୍ଟ ଦେବ ରାମ। ତେଣୁ हे भक्त वृंद शुणी रख सर्पे नवधा भक्ति पूजा करे नारायण को